ଫ୍ୟାନ୍ ବାଣ୍ଟିବା କେମିତି ଫ୍ୟାନ୍ ବାଣ୍ଟିବ କି ଫ୍ୟାନ୍ ବାଣ୍ଟିଦେବ କ'ଣ ସେ କାର୍ଡ ଅଧିକ ଗଲେ ଦେ ନେଉନୁ କ'ଣ ମୁଁ ନେବି ଦେଖୁ ଦିଅ ଟିକେ ଦୁଇ ଭାଇ କର ଗୋଟେ ଗୋଟେ ତ ଏଇ ବର୍ଡ଼ରୁ ଏଇଟା କିଲେ ପାଖାପାଖି ହବ ସେ ଦିଟା ଯାକ କିଲେ ଅଢେଇଶ ହବ ଇଏ ଅଢେଇଶ ତିନିଶହ ଦେଢ କିଲୋ ଅଢେଇ କିଲୋ ବିକ୍ରି ସବୁ ବଞ୍ଚିଛି ଏଇ ପାଣ୍ଡ୍ରା ହେଇଥିବ ନା କ'ଣ ଫଟୋ ଉଠା ହେଇଛି ହାଏ ସମସ୍ତଙ୍କୁ ଗୁଡ଼ ମର୍ଣ୍ଣିଙ୍ଗ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆଜି ହେଉଛି ବୁଧବାର ଟାଇମ୍ ଆସିକି 9:45 ହେଇଗଲାଣି ବହୁତ ଲେଟ୍ ହେଲାଣି ମୁଁ ବାହାରି ସାରିଲିଣି ଖାଲି ଖାଇକି ଯିବି ଆଉ କାଲି ମଙ୍ଗଳବାର ଆସିଥିଲା ମାନେ ଦେଶୀ ମାଛ ଆସିଥିଲା ବୋଉ ରଖିଦେଇଥିଲା ତ ତାକୁ ଭଜା ହେଇକି ରଖାହେଇଥିଲା କିନ୍ତୁ ବାପା ପୁଣି ଚିକେନ୍ ଆଣିଛନ୍ତି ଭଜା ବି ହେଇଛି ମୁଁ ଭାବୁଛି ରୁଟି ଟିକେ ଖାଇଦେଇକି ଯିବି ତ ଚାଲନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ କାଲି ଆକ୍ଚୁଆଲି ସେ ଯେଉଁ ମେସିନ୍ଟା ଆପଣମାନଙ୍କ ସହିତ ସେୟାର କରିଛି ନିହାତି ଭାବରେ ଦେଖିବେ ଆଉ ରିଭ୍ୟୁ ମୋତେ ଦେବେ କ'ଣ କେମିତି ମାନେ ଭଲ ଲାଗୁଛି କି ନାହିଁ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ କାଲି ମୁଁ ଗୋଟେ ବଡ଼ ଭୁଲ କରିଦେଇଛି କାଲି 4ଟା ବେଳକୁ ଷ୍ଟିଚିଂ କରୁଥିଲି ବାପାଙ୍କର ସ୍କୁଲ ଡ୍ରେସ୍ ଏଇ ପକେଟ୍ ସାଇଡ଼୍ରୁ ଟିକିଏ ଜଷ୍ଟ ନୂଆ ଡ୍ରେସ୍ଟା ଟିକିଏ ହାଲକା କି ତା ସିଲେଇଟା ଛାଡ଼ି ଯାଇଥିଲା ବାପା କହିଲେ ଟିକିଏ ଖାଲି ପକେଇଦେ ତ ଯେତେବେଳେ ସିଲେଇଟା ମୁଁ ପକେଇଲି ଟିକିଏ ପ୍ରୋବ୍ଲେମ୍ ହେଲା କ'ଣ କି ରହିଲା ପୁଣି ହେଲା ରହିଲା ହେଲା ସିଲେଇଟା ହେଇଗଲା କିନ୍ତୁ ଯେତେବେଳେ ମୁଁ କଇଁଚିରେ ସେ ଯେଉଁ ସୂତାଟାକୁ କାଟିବାକୁ ଗଲି ସୂତା କାଟୁ କାଟୁ ତାଙ୍କ ଡ୍ରେସ୍ର କପଡ଼ା ଟିକିଏ ଏଇଠୁ କଟିଗଲା ମୁଁ କିନ୍ତୁ ଆଡ଼ଜଷ୍ଟ କରିଦେଇଛି ମୁଁ ବୋଉ କହିଲି ତୁ କହିବୁ ତୁ କାଟିଛୁ ମୁଁ କାଟିନି ତା ନାଁ କହିଦେଇଛି ଦେଖିଛନ୍ତି ନା ନାହିଁ ମୁଁ ବି ଜାଣିନି ସେଇଟା ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଟ୍ ହେଇଛି ଆଉ ଗୋଟେ ବ୍ଲାଉଜ୍ ବି ତିଆରି କରିଛି ପୁରୁଣା ଲୁଙ୍ଗିରେ ସେଟାକୁ ବି ଦେଖେଇବି କିନ୍ତୁ ଏବେ ହେବନି ଟାଇମ୍ ବହୁତ ଲେଟ୍ ହେଲାଣି ତ ଚାଲନ୍ତୁ ଯିବା କ'ଣ କ'ଣ ହେଇଛି ଦେଖିଦେବା ଖାଇବା ନେଇକି ପଳାଇଆସିବା ଖାଇବା ଟିକିଏ କଥା ହେଇଯିବା ତା'ପରେ ମୁଁ ବାହାରିବି ସ୍କୁଲ ଚାଲନ୍ତୁ ଏଇଠି ଆଳୁ କୁନ୍ଦୁରି ଭଜା ହେଇଛି ଏଇଟା ଚିକେନ୍ ଆଉ ଏଇଠି ମାଛ ଭଜାଟା ପୁରା ମାନେ କାଲିଠୁ ଛଣା ହେଇକି ଅଛି କିନ୍ତୁ ମୁଁ ଏତେ ସବୁ ଜିନିଷ ତ ଖାଇକି ଯାଇପାରିବିନି ହେଲେ ମୁଁ ରୁଟିକୁ ଚିକେନ୍ ଆଣିଛି ତ ଦେଖିଲେ ତ ଖାଇବା ଏଇଆ ଏଇଆ ହେଇଛି କିନ୍ତୁ ମୁଁ ରୁଟି ଦୁଇଟା ଆଣିଛି ଚିକେନ୍ ଟିକେ ଖାଇଦେଇକି ଯିବି ପୁଅ ସ୍କୁଲରେ ପ୍ରେୟାର ହେଲାଣି ତ ମୁଁ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି ଆସନ୍ତୁ କି ମୋ ସହିତ ଖାଇବେ ଖାଇଦେଇ ପାରିବେନି କିନ୍ତୁ ଡାକି ଦେଉଛି ଭଲ ଟେଷ୍ଟ ହେଇଛି ଖାଇଦେଇ କଥା ହେଉଛି ସବୁ ସରିଗଲା ଏବେ ଯିବା ସ୍କୁଲ ସେ ସବୁ ପ୍ରେୟାର କରିବେ ବାହାରୁଛନ୍ତି ହଉ ମୁଁ ଯାଉଛି ରଖୁଛି ପୁଣି ଆସିଲେ କଥା ହେବା ଆଉ